খালি ভাই আমার বুঝতে পারছেন ভাই କିଛି ନୁହେଁ ଆଗ ଗାଣ୍ଡି ମର ବାଜି ସବାର ଚলে ପଠାଣ ମାନେ ଗାଣ୍ଡି ମର କେହି ଯଦି ଯିବା ଆସିକି ନା ମୁଁ ଉଡ଼ିଆ ଛୁଆ ଛାଡ଼ନ୍ତୁ ଭାଇ ଉଡ଼ିଆରେ ମୁଁ ଛାଡ଼ନ୍ତି ଉଡ଼ିଆରେ ମୁଁ ଉଡ଼ୁଛି ପୋଷ୍ଟ କରିଛି ଫେସବୁକ୍ ସୋସିଆଲ ମିଡ଼ିଆରେ ହଁ ଦେଖ ତିନିଟା ଭିଉଅର ଲାଇଭର ତିନିଟା ଭିଉଅର ଲାଇଭର ତିନିଟା ଭିଉଅର ଲାଇଭ ତିନି ଦେଖିଲି ତ ପାଞ୍ଚ ଜଣ ଲାଇକ୍ ଜଣ ଦେଖେ ନଅ ଲଗେ 10 ଦୀପକ ଭାଇ କୁଣ୍ଡେ ମାର 10ଟା ଭିଉଅର ଥିଲେ 9ଟା ଭିଉଅର ଲାଇକ୍ ଭିଉଅର ଲାଇକ୍